ଆଜି ଦୁଇ ସାଙ୍ଗ ମାତା ମଠ ବୁଲି ଯିବା ପାଇଁ ବାହାରି ପଡ଼ିଲୁ, ଯୋଉଟା କି ପୁରୀ ଶ୍ରୀମନ୍ଦିର ଠାରୁ ମାତ୍ର 5 କିଲୋମିଟର ବାଟ। ମନ୍ଦିର ପାଖରେ ପହଞ୍ଚି ଗାଡ଼ିଟିକୁ ଯଥା ସ୍ଥାନରେ ପାର୍କିଂ କରି ମନ୍ଦିର ଭିତରକୁ ଚାଲି ଚାଲି ପ୍ରବେଶ କଲୁ। ମଠ ମଧ୍ୟକୁ ପ୍ରବେଶ କଲା ବେଳେ ମଠର ମୁଖ୍ୟ ଦ୍ୱାରର ଅପୂର୍ବ ସାଜସଜ୍ଜା ଦେଖି ମନ ପ୍ରଫୁଲ୍ଲିତ ହୋଇ ଉଠିଥିଲା ଏବଂ ଦୂରରୁ ଦେଖାଯାଉଥିବା ବିଘ୍ନରାଜ ଗଣେଶଙ୍କର ପ୍ରତିମୂର୍ତ୍ତିକୁ ମୁଣ୍ଡିଆଟି ମାରି ଆଗକୁ ବଢ଼ିଲୁ। ତାପରେ ଟିକେଟ କାଉଣ୍ଟରରୁ 20 ଟଙ୍କାର ଟିକେଟ ଦୁଇଟି କାଟି ଚୈତନ୍ୟ ଦେବଙ୍କ ଦର୍ଶନ ସାରି ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି ଆଡ଼କୁ ଅଗ୍ରସର ହେଲୁ। ସତରେ ଜଗା ମୁହଁକୁ ଦେଖି ଯେମିତି ମୁଁ ଭାବବିହ୍ୱଳିତ ହୋଇପଡ଼ିଥିଲି। ଏମିତି ମଠ ପରିସରରେ ଥିବା ବିଭିନ୍ନ ଦେବାଦେବୀଙ୍କର ଅବିକଳ ଷ୍ଟାଚୁକୁ ଦେଖି ଆମେ ଦୁଇ ଜଣ ଅତ୍ୟନ୍ତ ଆନନ୍ଦିତ ହେଇଥିଲୁ ଏବଂ ତା ସହିତ ଫଟୋ ମଧ୍ୟ କିଛି ଉଠାଇଥିଲୁ। ଶେଷରେ ପ୍ରଭୁ ଜଗନ୍ନାଥଙ୍କର ଶ୍ରୀରାଧେ ଚରଣାଶ୍ରିତ ଚିତ୍ରକଳା ଏବଂ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ ଦର୍ଶନ କରି ଆମେ ଦୁଇ ସାଙ୍ଗ ଗାଡ଼ି ଷ୍ଟାଣ୍ଡରୁ ଗାଡ଼ି ଧରି ଘରକୁ ଯିବା ପାଇଁ ବାହାରି ପଡ଼ିଲୁ। ସତରେ ଆଜି ଦିନର କିଛି ମୁହୂର୍ତ୍ତ ମାତା ମଠରେ କାଟି ଆମ ଦୁଇ ଜଣଙ୍କୁ ବହୁତ ଖୁସି ଲାଗିଲା। ଆପଣମାନେ ମଧ୍ୟ ସପରିବାର ଆସି ବୁଲି ଯାଆନ୍ତୁ। ରହିଲି, ଜୟ ଜଗନ୍ନାଥ।